ସାଙ୍ଗମାନେ, ଆଜିର ଏହି ଘଟଣାଟିକୁ ମଦନପୁର ଗାଁର ଆମର ଜଣେ ସବସ୍କ୍ରାଇବର ପଠାଇଛନ୍ତି। ସେ ଲେଖିଛନ୍ତି କି ଆଜିକୁ ପ୍ରାୟ 5 ବର୍ଷ ତଳର କଥା। ସେଦିନ ରାତି 10ଟା ହେବ। ଶୀତ ରାତି ଯୋଗୁଁ ମଦନପୁର ଗାଁର ସବୁ ଲୋକ ନିଜ ଘରେ କବାଟ ବନ୍ଦ କରି ଶୋଇବାକୁ ଯାଉଥାନ୍ତି। ହଠାତ୍ ବାହାରେ ଗହଳି ଶୁଣି ଦାଣ୍ଡ କବାଟ ଖୋଲିଲା ବେଳକୁ ଜଣା ପଡ଼ିଥିଲା କି ଗାଁ ମୁଣ୍ଡ ସେ ବଡ଼ ତେନ୍ତୁଳି ଗଛ ପାଖରେ ପୁଣି ଥରେ ଗାଡ଼ି ଧକ୍କା ହୋଇଛି। ଗାଁର ନିତେଇ ମଉସାଙ୍କ ପୁଅ ପପୁ ସେହି ତେନ୍ତୁଳି ଗଛରେ ବାଇକକୁ ପିଟି ଦେଇଛି। ତାକୁ ହସ୍ପିଟାଲ ନିଆଗଲାଣି। ଖବର ଗାଁ ସାରା ବ୍ୟାପି ଯାଇଥିଲା। ଗାଁ ଲୋକ ସବୁ ଘରୁ ବାହାରି ଦାଣ୍ଡକୁ ଆସି ସାରିଥିଲେ। ସମସ୍ତଙ୍କର ସେଇ ଝଙ୍କାଳିଆ ତେନ୍ତୁଳି ଗଛ ବିଷୟରେ କଥାବାର୍ତ୍ତା ଚାଲିଥିଲା। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆକ୍ସିଡେଣ୍ଟ ପାଇଁ ସେ ଗଛ ହିଁ ଦାୟୀ। ଗଛଟା ଗାଁ ମୁଣ୍ଡ ରାସ୍ତାର ଡାହାଣ କଡ଼ରେ କାହିଁ କୋଉ କାଳୁ ରହିଅଛି। ଦିନରେ ସେ ଗଛକୁ ଦେଖିଲେ ଡର ଲାଗେ। ରାତିରେ ସେହି ଗଛ ତଳେ ଗଲାବେଳେ ଲୋକମାନେ ହନୁମାନ ଚାଳିଶା ପାଠ କରି ଯାଇଥାନ୍ତି। ଖରା ବେଳକୁ ଛାଡ଼ିଦେଲେ ଅନ୍ୟ ସମୟରେ ସେ ଗଛ ତଳଟା ପ୍ରାୟ ଅନ୍ଧାରିଆ ହୋଇଥାଏ। ପାଖରେ ଥିବା ବଡ଼ ବାଉଁଶ ବୁଦାଟା ମଧ୍ୟ ସେ ଜାଗାଟାକୁ ଆହୁରି ଅନ୍ଧାରିଆ କରୁଥିଲା। ସମସ୍ତେ କୁହନ୍ତି, ସେ ତେନ୍ତୁଳି ଗଛରେ ଭୂତ ଅଛି ଆଉ ସେପଟେ ଯାଉଥିବା ଗାଡ଼ି ମଟରକୁ ଧକ୍କା କରାଉଛି। ମଣିଷ ମୁଣ୍ଡଖିଆ ଗଛଟା। 2 ବର୍ଷ ତଳେ ସେଇ ତେନ୍ତୁଳି ଗଛ ତଳେ ଦୁଇଟା ବାଇକ୍ ପିଟି ହୋଇ ଆକ୍ସିଡେଣ୍ଟ ହୋଇଥିଲା। ଆଗରୁ ମଧ୍ୟ ତିନି ଚାରିଥର ଏମିତି ହୋଇଛି। ଲୋକମାନେ କଥା ହେଉଥିଲେ, ସେହି ଗଛରେ ଗାଁର ଯେତକ ଭୂତ ପ୍ରେତ ସେହି ଗଛରେ ହିଁ ରୁହନ୍ତି। ରାଉତ ଘର ବୋହୂ ଦଉଡ଼ି ଦେଇ ମରିଥିଲା, ତାର ପ୍ରେତାତ୍ମା ସେଇ ଗଛରେ ରୁହେ। 3 ବର୍ଷ ତଳେ ଗାଁର ଟୁକୁନା ପରୀକ୍ଷାରେ ଫେଲ ହେବାରୁ ବିଷ ଖାଇ ମରିଥିଲା, ତାର ପ୍ରେତାତ୍ମା ମଧ୍ୟ ସେହି ଗଛରେ ରୁହେ। ଗାଁର ଏମିତି କେତେ ଜଣଙ୍କର ଅତୃପ୍ତ ଆତ୍ମା ସେହି ଗଛରେ ରହି ଏମିତି କରୁଛି ବୋଲି ସମସ୍ତେ କୁହାକୁହି ହେଉଥାନ୍ତି। ଦାଣ୍ଡରେ ତେନ୍ତୁଳି ଗଛ ବିଷୟରେ ଆଲୋଚନା ଚାଲୁ ଚାଲୁ ଦାସିଆ ଅଜା କହିଥିଲେ, "ଆରେ, ସେଦିନ ମୁଁ ଖରାବେଳେ ଗାଈ ଚରାଇ ଫେରିଲା ବେଳେ ସେହି ଗଛ ମୂଳେ ଟିକେ ଶୋଇ ପଡ଼ିଥିଲି। ଆରେ ବାପରେ ବାପ, ମୋ ଉପରକୁ ତ କିଏ କେତେ ବାଲି ପଥର ସବୁ ପକାଇଥିଲା। ସେ ଗଛଟାକୁ ହାଣି ଦେବା କଥା।" ଏମିତି ପ୍ରାୟ ସମସ୍ତେ ସେ ଗଛକୁ ନେଇ ନିଜ ନିଜର ଅନୁଭୂତି କହି ଚାଲିଥାନ୍ତି। ସେତେବେଳକୁ ମୁଁ କଲେଜରେ ପଢ଼ୁଥାଏ। ଭୂତ ପ୍ରେତ ଉପରେ ମୋର ବିଶ୍ୱାସ ନଥାଏ। କିନ୍ତୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା ଶୁଣି ମନ ଭିତରେ ଭୟ ହେଉଥାଏ, ନା ଆଉ ସନ୍ଧ୍ୟା ହେଲେ ସେପଟେ ଜମା ଯିବିନି। ଗହଳି ଚହଳି ଶୁଣି ଜେଜେ ମଧ୍ୟ ଉଠି ଦାଣ୍ଡ ଦୁଆରେ ବସିଥାନ୍ତି। ମୁଁ ଜେଜେଙ୍କୁ ସେଇ ତେନ୍ତୁଳି ଗଛ ବିଷୟରେ ପଚାରିଲି, "ଜେଜେ, ସତରେ କ'ଣ ସେ ତେନ୍ତୁଳି ଗଛରେ ଭୂତ ଅଛି?" ଜେଜେ ମୋ ମୁହଁକୁ ଅନାଇ ମୋ ହାତ ଧରି ପାଖରେ ବସାଇଥିଲେ ଆଉ କହିଥିଲେ, "ନାତିଆ, ମୁଁ ମୋ ପିଲାଦିନୁ ସେଇ ଗଛକୁ ଦେଖି ଆସୁଅଛି। ସେ ଏମିତି ଠିଆ ହୋଇଛି। ଆମ ପିଲାଦିନେ ଆମେ ଏ ଗଛ ତଳେ କେତେ ଖେଳିଛୁ, ତେନ୍ତୁଳି ଝାଡ଼ି ଖାଇଛୁ, ଦୋଳି ଖେଳିଛୁ, ଏମିତି କେତେ କ'ଣ। ଖରାଦିନେ ଯିବା ଆସିବା ସମୟରେ ଏଇ ଗଛ ତଳେ ଲୋକମାନେ ହାଲିଆ ମାରନ୍ତି। ଗଛରେ କେତେ ପକ୍ଷୀ ବସା କରିଛନ୍ତି। ଭୂତ ପ୍ରେତ ରହିବା କଥା ଆମେ ମୋଟେ ଜାଣିନୁ।" ମୁଁ ଜେଜେଙ୍କୁ ପୁଣି ପଚାରିଲି, "ଜେଜେ, ଯଦି ତେନ୍ତୁଳି ଗଛରେ ଭୂତ ନାହିଁ, ତାହେଲେ ସେଠି ଏତେ ଆକ୍ସିଡେଣ୍ଟ କାହିଁକି ହେଉଛି? ଆଉ ଗଛ କାଟିବା ପାଇଁ ଲୋକମାନେ କାହିଁକି କଥା ହେଉଛନ୍ତି?" ଜେଜେ ଟିକେ ମୋ ପାଖକୁ ଲାଗି ଆସି ଧୀରେ କହିବା ପାଇଁ ଇଶାରା ଦେଲେ ଆଉ କହିଲେ, "ତେନ୍ତୁଳି ଗଛ ପାଖ ଦେଇ ଯାଇଥିବା ରାସ୍ତାଟା ସେଇଠି ହଠାତ୍ ଡାହାଣକୁ ବୁଲି ଯାଇଛି। ତେଣୁ ଆଜିକାଲିକା ପିଲାମାନେ ଜୋରରେ ଗାଡ଼ି ଚଲାଇବା ବେଳେ ସେଠି ଅସାବଧାନରୁ ଆକ୍ସିଡେଣ୍ଟ ହେଉଛି। ଗାଁର କିଛି ଲୋକ ନିଜର ସ୍ୱାର୍ଥ ପାଇଁ ତେନ୍ତୁଳି ଗଛକୁ ବଦନାମ କରି ହାଣିଦେବା ପାଇଁ ଯୋଜନା କରୁଛନ୍ତି। ଭୂତ ପ୍ରେତ ସେ ଗଛରେ କିଛି ନାହିଁ।" ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, "ନିଜ ସ୍ୱାର୍ଥ ପାଇଁ ଗଛକୁ ଲୋକମାନେ ହାଣିବେ? କିଏ, କ'ଣ ତାଙ୍କର ସ୍ୱାର୍ଥ ଅଛି?" ଜେଜେ ଟିକେ ମୋ ପାଖକୁ ଲାଗି ଆସି ଧୀରେ କହିବା ପାଇଁ ଇଶାରା ଦେଲେ ଆଉ କହିଲେ, "ଏଇ ଗାଁର କିଛି ଧନୀ ଲୋକଙ୍କର ଜମି ସେଇ ତେନ୍ତୁଳି ଗଛକୁ ଲାଗି କରି ଅଛି। ସେଇ ତେନ୍ତୁଳି ଗଛ ଛାଇରେ ସେହି ଜମିରେ ଭଲ ଫସଲ ହେଉନାହିଁ। ସେମାନେ ବହୁ ବର୍ଷ ହେଲା ତା ଜମିକୁ ଲାଗି ସରକାରୀ ଜାଗାରେ ଥିବା ସେଇ ତେନ୍ତୁଳି ଗଛକୁ ହାଣିବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏବେ କିଛି ବର୍ଷ ହେଲା ଭୂତ ପ୍ରେତର ନାଁ ଦେଇ ସେ ଗଛ ହାଣିବା ପାଇଁ ଲୋକମାନଙ୍କ ମନରେ ଭୟ ସୃଷ୍ଟି କରାଉଛନ୍ତି।" ମୁଁ ସବୁ ବୁଝି ଯାଇଥିଲି। ସକାଳ ହେଲା। ଗାଁରେ ଘଣ୍ଟ ବାଡ଼େଇବା ଶବ୍ଦରେ ମୋ ନିଦ ଭାଙ୍ଗି ଯାଇଥିଲା। ଶୁଭୁଥିଲା, "ଶୁଣ, ଶୁଣ, ଶୁଣ, ଆଜି ଗାଁ ମୁଣ୍ଡ ତେନ୍ତୁଳି ଗଛ ହଣା ହେବ। ସମସ୍ତେ ଘରୁ ଜଣେ ଲେଖାଏ ଆସ।" ଉପର ବେଳା ବେଳକୁ ସେ ଗଛକୁ କାଟି ତଳେ ପକା ସରିଥିଲା। ଗଛ କଟା ଯିବା ପରେ ମଧ୍ୟ ସେଠାରେ ବେଳେବେଳେ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଲୋକେ ଏବେ କୁହନ୍ତି, ଗଛ ହଣାଯିବାରୁ ପ୍ରେତାତ୍ମା ପ୍ରତିଶୋଧ ନେଉଛି। ମୁଁ ମନେ ମନେ ଭାବେ, ଗଛ ଥିଲାବେଳେ ପ୍ରେତାତ୍ମା ଆକ୍ସିଡେଣ୍ଟ କରାଏ, ଗଛ ହଣାଯିବା ପରେ ପ୍ରେତାତ୍ମା ପ୍ରତିଶୋଧ ନେଉଛି। ବେଳେବେଳେ ମନେ ପଡ଼ିଲେ ମୁଁ ଏବେ ମଧ୍ୟ ଭାବେ, ଗଛ କେବେ କାହାର କିଛି କ୍ଷତି କରେନି କି କୌଣସି ଭୂତ ପ୍ରେତଙ୍କୁ ନିଜ ପାଖରେ ରଖେନି। ଏହା ମନର ଏକ ଭ୍ରାନ୍ତ ଧାରଣା। ନିଜ ସ୍ୱାର୍ଥ ପାଇଁ ମଣିଷ ନିଜ ଭୁଲ କରେ, କିନ୍ତୁ ଭୁଲ ଅନ୍ୟ ଉପରେ ଲଦି ଦିଏ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।